ପୁଣି ବିବାଦରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ। ପୁଣି ଥରେ ସାମ୍ନାକୁ ଆସିଲା ଡିଏମଏଫ ଫଣ୍ଡର ଅପବ୍ୟବହାର ଚିତ୍ର। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଇ ରିକ୍ସା। ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ଲକ୍ଷ ଲକ୍ଷ ଟଙ୍କାରେ କିଣାଯାଇଥିବା ଏହି ଇ ରିକ୍ସାରେ ଧୂଳିର ଆସ୍ତରଣ। ଦୁଇ ବର୍ଷରୁ ଅଧିକ ହେଲାଣି ପଡ଼ି ରହିଛି ଇ ରିକ୍ସା, କିଛି ବି ଅଚଳ ହୋଇଗଲାଣି। ଏପଟେ ଡିଏମଏଫ ଫଣ୍ଡରୁ ମାସକୁ ହଜାର ହଜାର ଟଙ୍କା ଖର୍ଚ୍ଚରେ ପୋଷା ହେଉଛନ୍ତି ଡ୍ରାଇଭର। ଆଶ୍ଚର୍ଯ୍ୟର କଥା, ଆର୍ଜିଏଚ୍ ନିର୍ଦ୍ଦେଶକଙ୍କ ପାଖରେ ଇ ରିକ୍ସା ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ନାହିଁ। କାମରେ ଆସୁନଥିବା ଇ ରିକ୍ସାକୁ ନେଇଯିବାକୁ ସିଡିଏମଓଙ୍କୁ ପତ୍ର ଲେଖିଛନ୍ତି ହସ୍ପିଟାଲର ନିର୍ଦ୍ଦେଶକ। ଦେଖନ୍ତୁ, ଡିଏମଏଫ ଫଣ୍ଡ କେବଳ ଏ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟକାରୀ କରିବା ପାଇଁ ସେହି ଉଦ୍ଦେଶ୍ୟରେ କରାଯାଇଥିଲା। ଯାହା ଆପଣ ଉଦାହରଣ ଦେଲେ ଆର୍ଜିଏଚ୍ରେ ଯେଉଁ ଇଲେକ୍ଟ୍ରିକ୍ ଭ୍ୟାନ୍ କଥା କହିଲେ, ସେ କେବଳ ପ୍ରଚାର ସର୍ବସ୍ୱ ଏବଂ ଯାହା ଲୋକଙ୍କର ସାଧାରଣ ଲୋକଙ୍କର ଯେଉଁ ରୋଗୀ ଆସୁଛନ୍ତି, ଯେଉଁମାନେ ଗରିବ ଲୋକ ସେଠିକି ଯାଉଛନ୍ତି, ସେମାନଙ୍କ ପାଇଁ ଯେଉଁ କାର୍ଯ୍ୟକାରୀ ହେବା କଥା ତାହା ହେଉନାହିଁ। ଯେଉଁ ଟଙ୍କା ଯେଉଁଠି ଆସିଛି ସେ ବିନିଯୋଗ ହେଉଛି କି ନାହିଁ, ତା ଲୋକଙ୍କ ଉପକାରରେ ଲାଗୁଛି କି ନାହିଁ, ତା'ର ତଦାରଖ କିଏ କରିବ? ଜିଲ୍ଲା ପ୍ରଶାସନ କରିବ? ସେ କରୁନାହିଁ। ରାଉରକେଲା ସରକାରୀ ଡାକ୍ତରଖାନାରେ ଡିଏମଏଫ ଫଣ୍ଡରେ ଗାଡ଼ି ଆସିଛି, ଗାଡ଼ି ପଡ଼ିଛି, ବ୍ୟାଟେରୀ ଚାଳିତ ଗାଡ଼ି, ଖତ ହେଉଛି। ଡିଏମଏଫ ଫଣ୍ଡରୁ ମଧ୍ୟ ତିନି ଜଣ ଡ୍ରାଇଭର ଆପଏଣ୍ଟମେଣ୍ଟ କରାହେଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଉରକେଲା ସରକାରୀ ଡାକ୍ତରଖାନାର ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଅଚଳ। ସେ ଆମ୍ବୁଲାନ୍ସ ବି ସବୁ ଖତ ହେଉଛି, ଗୋଟିଏ କେବଳ ଆମ୍ବୁଲାନ୍ସ ରହିଛି। ଯେତେବେଳେ କେହି ସରକାରୀ ବଡ଼ ପଦାଧିକାରୀ ଆସୁଛନ୍ତି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଏମାନଙ୍କର ଗସ୍ତ ହେଉଛି, ସେତେବେଳେ ସେ ଆମ୍ବୁଲାନ୍ସଟି ବାହାରୁଛି। ପ୍ରାୟ ଦୁଇ ବର୍ଷ ତଳେ ଆର୍ଜିଏସ୍ରେ ରୋଗୀଙ୍କୁ ଗୋଟେ ୱାର୍ଡରୁ ଆଉ ଗୋଟେ ୱାର୍ଡକୁ ସ୍ଥାନାନ୍ତର ପାଇଁ କିଣାଯାଇଥିଲା ଏହି ଇ ରିକ୍ସା, କିନ୍ତୁ ସେବେଠୁ ଥରୁଟିଏ ମଧ୍ୟ ଆସିନି ରୋଗୀଙ୍କ ସେବାରେ। କେବଳ ଇ ରିକ୍ସା ନୁହେଁ, ଆର୍ଜିଏସ୍ରେ ଥିବା ଆମ୍ବୁଲାନ୍ସ ମଧ୍ୟ ଅଚଳ ହୋଇପଡ଼ିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ନେତା। ସେଇଟା ଆସିଥିଲା ଯେଉଁ ୱାର୍ଡରୁ ସେପଟୁ ଏପଟୁ ସେପଟୁ ଟ୍ରାନ୍ସଫର କରିବା ପାଇଁକି, କିନ୍ତୁ ଲିଫ୍ଟ ହୋଇଗଲା, ତାପରେ କିଛି ଦରକାର ପଡ଼ୁନି, ତାକୁ ଆମେ ଲେଖିଛୁ ସିଡିଏମ୍କୁ, ତାକୁ ନେଇକି ଅଦରୱାଇଜ୍ କେଉଁଠି ୟୁଟିଲାଇଜ୍ କରିବା ପାଇଁ। ତେବେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ କିଣାଯାଇଥିଲା ଇ ରିକ୍ସା? ଯଦି ଆବଶ୍ୟକ ନଥିଲା, କାହିଁକି ଅଯଥାରେ ଖର୍ଚ୍ଚ ହେଲା ଲକ୍ଷ ଲକ୍ଷ ଟଙ୍କା? କାହିଁକି ସଠିକ୍ ଜାଗାରେ ଖର୍ଚ୍ଚ ହେଉନି ଡିଏମଏଫ ପାଣ୍ଠି? ଜବାବ ରଖିବେ କି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ? ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମିର ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।